ପରେ ଉତ୍ତର ଓଡ଼ିଶାର ଶିଳ୍ପାୟନ। ଏକଦା ଶିଳ୍ପ ସମୃଦ୍ଧ ବାଲେଶ୍ୱର ଏବେ ଶିଳ୍ପବିହୀନ। ବ୍ୟାପକ ସମ୍ଭାବନା ସତ୍ତ୍ୱେ ସୃଷ୍ଟି ହୋଇପାରୁନି ନିଯୁକ୍ତି ସୁଯୋଗ। ଜିଲ୍ଲାରେ ରୋଜଗାର ନ ପାଇ ଦାଦନ ମୁହାଁ ଯୁବାବର୍ଗ। 90 ଦଶକର ଶିଳ୍ପ ସମୃଦ୍ଧ ବାଲେଶ୍ୱର ଏବେ ପାଲଟି ଯାଇଛି ଶିଳ୍ପଶ୍ରୀହୀନ। ଉତ୍ତର ଓଡ଼ିଶାର ବୃହତ ଶିଳ୍ପ ଭାବେ ଜଣାଯାଉଥିଲା ବାଲେଶ୍ୱରର ବିର୍ଲା ଟାୟାର, ଏବେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ଏହି ବଡ଼ ଶିଳ୍ପ। ସେହିପରି ଇମାମି ପେପର ମିଲ୍ସ ଏବେ ରୁଗ୍ଣ ଅବସ୍ଥା ଦେଇ ଗତି କରୁଛି। ବାଲେଶ୍ୱର ସମେତ ସମଗ୍ର ଉତ୍ତର ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ରହିଛି ବ୍ୟାପକ ଭିତ୍ତିଭୂମି, କିନ୍ତୁ ଏ ଦିଗରେ କୌଣସି ଉଦ୍ୟମ କରିନାହିଁ ରାଜ୍ୟରେ 25 ବର୍ଷ ଧରି କ୍ଷମତାସୀନ ଅପାରଗ ବିଜେଡି ସରକାର, ଫଳରେ ରାଜ୍ୟରେ ସୀମାହୀନ ବେକାରୀ ସମସ୍ୟା। 25 ବର୍ଷ ସରକାର କେବଳ ପାଣିର ଗାର, ବାରମ୍ବାର କୁହାଯାଇଛି ଇଣ୍ଡଷ୍ଟ୍ରି ହବ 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 ହବ, କିନ୍ତୁ ଇଣ୍ଡଷ୍ଟ୍ରି ହବନି, ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ବିଲୁପ୍ତ ହେବାକୁ ଅଛି। ଏଠି ସବୁଠାରୁ ବଡ଼ ଇଣ୍ଡଷ୍ଟ୍ରି ଥିଲା ବିର୍ଲା ଟାୟାର, ଯାହାକି 5000 ଶ୍ରମିକ ସେଠି କାମ କରୁଥିଲେ, ଯେଉଁମାନେ ସେ ତାଙ୍କର ଭରଣ ବିର୍ଲା ଟାୟାର ବନ୍ଦ ହେଲାଣି, ଏଠି ଇସ୍ପାତ ବନ୍ଦ, ଏବଂ ଏମିତି ଛୋଟ ଛୋଟ ପାଖାପାଖି 60-70 ଇଣ୍ଡଷ୍ଟ୍ରି ବନ୍ଦ ହେଲାଣି। ପାଖାପାଖି 10,000-15,000 ଯୁବକ ବର୍ତ୍ତମାନ ବେକାର ହୋଇଯାଇଛନ୍ତି। 25 ବର୍ଷ ସରକାର ଭିତରେ କୌଣସି ଇଣ୍ଡଷ୍ଟ୍ରି ତିଆରି ହେଇନି, କିନ୍ତୁ ବଡ଼ ଦୁଃଖର କଥା ଇଣ୍ଡଷ୍ଟ୍ରି ବିଲୁପ୍ତ ହୋଇଯାଇଛି ବାଲେଶ୍ୱର। ଏଠି ବେରୋଜଗାର ତ ନିଶ୍ଚିତ ଭାବରେ ବହୁତ ବଢ଼ିଛି, ଏଇଠୁ ପିଲା ଯାଇକି ଭଲ, କିଏ ବି ଯାଇକି ବେଙ୍ଗଲୋରରେ ଚାକିରି କରୁଛୁ, ଚେନ୍ନାଇରେ ଚାକିରି କରୁଛୁ, କିନ୍ତୁ ତାପରେ ବି ଏଇଠୁ ଯାଇକି ବହୁତ ଜଣ ଦାଦନ ଖଟୁଛନ୍ତି। ତ ଏଇସବୁ ଜିନିଷ ଗୁଡ଼ାକୁ ଆମେ ଯଦି ମାନେ ନେବା, ଯଦି ତାକୁ ଯଦି କାଉଣ୍ଟ କରିବା, ତ କାଉଣ୍ଟ ହିସାବରେ ବାଲେଶ୍ୱର ସେମିତି ଇଣ୍ଡଷ୍ଟ୍ରିଆଲ ଉପରେ ଡେଭଲପମେଣ୍ଟ କରିନାହିଁ। ଆମେ ଯଦି ଆଇଟି ହବ୍ କରିବା ପାଇଁ ବି ଚାହିଁବୁ, ଏଇଠୁ ତ ଯାଇକି ବାଲେଶ୍ୱରରୁ ତ ଯାଇକି ବାହାରେ ବି ବହୁତ ଲୋକ ଆଇଟି ସେକ୍ଟରରେ କାମ କରୁଛନ୍ତି, ପାଠ ବି ବହୁତ ଆଇଟିରେ ପାଠ ପଢ଼ୁଛନ୍ତି, ଗୋଟେ ଆଇଟି ହବ୍ ବି କରିବାର ଥିଲା, କିଛି ସେମିତି ନାହିଁ। ରାଜ୍ୟ ସରକାରଙ୍କ ସେମିତି ଦୂରଦୃଷ୍ଟି ମାନେ ନାହିଁ ଯେ ଆମେ କେ ଜାଗାକୁ କେଉଁ ଟିକେଟ୍ ନେବା। ବାଲେଶ୍ୱର ଜିଲ୍ଲା ପାଇଁ ଶାସକ ବିଜୁ ଜନତା ଦଳ ପ୍ରତାପ ଦେବଙ୍କୁ ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି। ବାଲେଶ୍ୱରରେ ନିଜ ଦଳକୁ ମଜବୁତ କରିବାରେ ଲାଗିଥିବା ପ୍ରତାପ ଦେବ କିନ୍ତୁ ଶିଳ୍ପ ମନ୍ତ୍ରୀ ଭାବେ ନିଜ ଦାୟିତ୍ୱ ଆଦୌ ତୁଲାଇ ନାହାନ୍ତି। ଜିଲ୍ଲାରେ ଶିଳ୍ପର ବିକାଶ ନେଇ କୌଣସି ପଦକ୍ଷେପ ନେଇନାହାନ୍ତି ପ୍ରତାପ ଦେବ। ଗୋଟିଏ ପଟେ ନିଯୁକ୍ତି ଅଭାବରୁ ଜିଲ୍ଲାର ଲକ୍ଷ ଲକ୍ଷ ଯୁବକ ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି, ଅନ୍ୟପଟେ ନିର୍ବାଚନରେ ବିଜେଡି ଶିଳ୍ପ ଆଉ ନିଯୁକ୍ତି ନାଁରେ ବାଲେଶ୍ୱରର ଯୁବବର୍ଗଙ୍କୁ ଭୂଆଁ ବୁଲାଇବାକୁ ଚେଷ୍ଟା କରିଛି। ଲୋକେ ପ୍ରଶ୍ନ କରୁଛନ୍ତି, ଯାହା 25 ବର୍ଷରେ ହୋଇପାରିଲା ନାହିଁ ସେ କଥା ଉପରେ ବିଶ୍ୱାସ କରିବା ମରିଚିକା ସଦୃଶ। ଏଇଟା କ'ଣ ଦେଖିବା, 25 ବର୍ଷ ଭିତରେ ଶିଳ୍ପ ତ ଯାହା ଥିଲା ସବୁ ବନ୍ଦ ହୋଇଗଲାଣି, ଆଉ ଯଦି ଏଠାକାର ବ୍ୟବସ୍ଥା ସେମିତି ଠିକ୍ ନାହିଁ, ଆଉ ତେଣୁ ଓଡ଼ିଶାର ଲୋକମାନେ କ'ଣ କରିବେ, ବାଲେଶ୍ୱର ଯୁବକମାନେ କ'ଣ କରିବେ, ଯେତେବେଳେ ଇନକମ୍ ସୋର୍ସ କିଛି ନାହିଁ, ବାଧ୍ୟ ସେମାନେ ବିଦେଶ ଯିବେ। ଆଜି ଦାରିଦ୍ର୍ୟ ସୀମାରେଖା ବହୁତ ତଳକୁ ପହଞ୍ଚିଗଲାଣି, ଏଭଳି ଅବସ୍ଥା ଗତି କରୁଛୁ ବାଲେଶ୍ୱରରେ। ଇକୋନୋମିକାଲ ଡେଭଲପମେଣ୍ଟ ପାଇଁ ଇଣ୍ଡଷ୍ଟ୍ରି ହେଲା ଗୋଟେ ସବୁଠାରୁ ବଡ଼ ଜିନିଷ। ଆମର ବାଲେଶ୍ୱର ପିଲାମାନେ ଆଜିକା ଦିନରେ ସବୁ ଯାଇକି ବାହାରେ ରହୁଛନ୍ତି, ବାହାରେ କାମ କରୁଛନ୍ତି, କାହିଁକିନା ଆମର ବାଲେଶ୍ୱରରେ କୌଣସି ପ୍ରକାର ଇଣ୍ଡଷ୍ଟ୍ରି ବଢ଼ୁନି, କି ନୂଆ ପୁରୁଣା ଇଣ୍ଡଷ୍ଟ୍ରି ତ ଚଲେଇ ପାରୁନାହାନ୍ତି, କି କିଛି ନୂଆ ବି କରୁନାହାନ୍ତି। ତା ଛାଡ଼ିଦେଲେ ଆମର ଯେଉଁମାନେ କାମ କରୁଛନ୍ତି ବି ବାଲେଶ୍ୱର, ଯେଉଁମାନେ ପାଠ ପଢ଼ୁଛନ୍ତି ବି ସେମାନେ ଯାଇକି ବାହାରେ କେଉଁଠି ଦାଦନ ଖଟୁଛନ୍ତି, କି କେଉଁଠି ଯାଇକି ନା ମାନେ ସଫ୍ଟୱେୟାର କମ୍ପାନୀରେ କାମ କରୁଛନ୍ତି। ଉପଯୁକ୍ତ ଭୂମି, ପ୍ରଚୁର ପାଣି, ଗମନାଗମନର ସୁବିଧା, ଶିଳ୍ପ ଭିତ୍ତିଭୂମି ପାଇଁ ଆବଶ୍ୟକ ସମସ୍ତ ପ୍ରକାର ସୁବିଧା ଥାଇ ବି ବାଲେଶ୍ୱର ଶିଳ୍ପବିହୀନ। ଏହାର ସିଧାସଳଖ ପ୍ରଭାବ ପଡ଼ୁଛି ଜିଲ୍ଲାର ମାନବ ସମ୍ବଳ ଓ ଅର୍ଥନୀତି ଉପରେ। ବାଲେଶ୍ୱରରୁ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।